ହାଏ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଏକବିଂଶ ଶତାବ୍ଦୀରେ କ୍ରିକେଟର ଲୋକପ୍ରିୟତା ବଢ଼ିବାରେ ଲାଗିଛି ଏବଂ ବିଶ୍ୱରେ ସବୁଠାରୁ ଅଧିକ ଦେଖାଯାଉଥିବା ଖେଳ ଭାବରେ କ୍ରିକେଟ ଦ୍ୱିତୀୟ ଅଟେ। ଏହାର ଲୋକପ୍ରିୟତା ଏତେ ଯେ ବିଶ୍ୱରେ ପ୍ରାୟ 250 କୋଟିରୁ ଅଧିକ ଲୋକ କ୍ରିକେଟ ଖେଳକୁ ଦେଖନ୍ତି। ତେବେ ଏହି କ୍ରିକେଟର ଲୋକପ୍ରିୟତା ବୃଦ୍ଧି ପଛରେ ଆଇପିଏଲ୍ର ଭୂମିକା ବହୁତ ଅଧିକ ରହିଛି। ବର୍ତ୍ତମାନ ବିଶ୍ୱରେ ସବୁଠାରୁ ଅଧିକ ଦେଖାଯାଉଥିବା ବା ଲୋକପ୍ରିୟତା ହାସଲ କରିଥିବା କ୍ରିକେଟ ଲିଗ୍ ମଧ୍ୟରେ ଆଇପିଏଲ୍ ପ୍ରଥମ ସ୍ଥାନରେ ଅଛି ଏବଂ ଏହି ଆଇପିଏଲ୍କୁ ୟୁଟ୍ୟୁବରେ 2010 ମସିହାରେ ସବୁଠାରୁ ଅଧିକ ଦେଖାଯାଇଥିବା ଖେଳ ଭାବରେ ରେକର୍ଡ଼ ହାସଲ କରିଥିଲା। ତେବେ ଏହି ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ କେମିତି ଷ୍ଟାର୍ଟ ହେଲା, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, କ୍ରିକେଟ ଦ୍ୱାରା ଭାରତକୁ ପ୍ରତିବର୍ଷ ପ୍ରାୟ 3000 କୋଟିରୁ ଅଧିକ ଅର୍ଥ ଆସିଥାଏ ଏବଂ ଏହାକୁ ଦେଖି ଏସ୍ଏଲ୍ ଗ୍ରୁପର ହେଡ୍ ମିଷ୍ଟର ସୁଭାଷ ଚନ୍ଦ୍ର ଜି ଏଣ୍ଟରପ୍ରାଇଜେସ୍ ସହଯୋଗରେ ଆଇସିଏଲ୍ର ପ୍ରତିଷ୍ଠା କଲେ। ମାତ୍ର ବିସିସିଆଇ ଆଇସିଏଲ୍କୁ ମାନ୍ୟତା ଦେବା ପାଇଁ ମନା କରିଦେଲା। ବିସିସିଆଇର କମିଟି ମେମ୍ବରମାନେ ଆଇସିଏଲ୍ରେ ଯୋଗ ଦେବାକୁ ଲାଗିଲେ, ଯାହାଫଳରେ ବିସିସିଆଇ ଘୋଷଣା କଲା, କମିଟି ମେମ୍ବରମାନେ ଏକ ସମୟରେ ଦୁଇ ଜାଗାରେ କାମ କରିପାରିବେ ନାହିଁ। ବିସିସିଆଇର ବିରୋଧ ପରେ ଆଇସିସି ମଧ୍ୟ ଆଇସିଏଲ୍କୁ ବିରୋଧ କଲା ଏବଂ ମାନ୍ୟତା ଦେବାକୁ ମନା କରିଦେଲା। ଯେହେତୁ ଆଇସିଏଲ୍ ଜି ଏଣ୍ଟରପ୍ରାଇଜେସ୍ ଦ୍ୱାରା ପରିଚାଳିତ ଥିଲା, ତେଣୁ 2007 ଟି-20 ୱାର୍ଲଡ କପ୍ ପ୍ରସାରଣ ଅଧିକାର ମଧ୍ୟ ଜି ଏଣ୍ଟରପ୍ରାଇଜେସ୍କୁ ଦିଆଗଲା ନାହିଁ। ବଦଳରେ ଜି ଏଣ୍ଟରପ୍ରାଇଜେସ୍ର ମାର୍କେଟିଂ ଏକ୍ସପେରିଏନ୍ସ ନଥିବା କହି ବିସିସିଆଇ ଏହାକୁ ଏଡ଼ାଇ ଦେଇଥିଲା। ଏହାପରେ ଆଇସିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରାଉଣ୍ଡ ମଧ୍ୟ ମିଳିବାକୁ ବହୁତ ଅସୁବିଧା ହେଲା। ମାତ୍ର ସେତେବେଳର ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଆଇସିଏଲ୍କୁ ସପୋର୍ଟ କଲେ ଏବଂ ରେଲୱେ ଦ୍ୱାରା ପରିଚାଳିତ ସମସ୍ତ ଷ୍ଟାଡିୟମକୁ ଆଇସିଏଲ୍ ପାଇଁ ଅନୁମତି ଦେଲେ। ଏହାପରେ ଆଇସିଏଲ୍ର ପ୍ରତିଷ୍ଠାକୁ କମାଇବା ପାଇଁ ବିସିସିଆଇ ଘରୋଇ ଖେଳାଳିଙ୍କ ମ୍ୟାଚ୍ ଫି 16,000ରୁ 35,000କୁ ବଢ଼ାଇ ଦେଲେ। ଏହାପରେ ଆଇସିଏଲ୍ ବିସିସିଆଇ ଏଗେନଷ୍ଟରେ କୋର୍ଟରେ କେସ୍ କଲା ଏବଂ ଜିତି ମଧ୍ୟ ହାରିଗଲା, କାରଣ ବିସିସିଆଇ ଆଇସିଏଲ୍ ତରଫରୁ ଖେଳୁଥିବା ସମସ୍ତ ଖେଳାଳିଙ୍କୁ ଲାଇଫ୍ ଟାଇମ୍ ବ୍ୟାନ୍ କରିବା ପାଇଁ ଆଦେଶ ଦେଲା। ଯେହେତୁ ବିସିସିଆଇ ଆନ୍ତର୍ଜାତିକ ସ୍ତରରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିଲା, ତେଣୁ କୌଣସି ବି ଖେଳାଳି ବିସିସିଆଇ ବିରୋଧରେ ଯାଇ ଆଇସିଏଲ୍ ପାଇଁ ଖେଳିବାକୁ ରାଜି ହେଲେ ନାହିଁ। ଏହାପରେ ଆଇସିଏଲ୍ ବନ୍ଦ ହୋଇଗଲା ଏବଂ 2007 ବିଶ୍ୱକପ୍ ପରେ ଠିକ୍ 6 ମାସ ପରେ 2008ରେ ଲଳିତ ମୋଦିଙ୍କ ଦ୍ୱାରା ଆଇପିଏଲ୍ ଷ୍ଟାର୍ଟ ହେଲା। ଏହାପରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ବାଧାବିଘ୍ନ ସତ୍ତ୍ୱେ 13ଟି ଆଇପିଏଲ୍ ସଂସ୍କରଣ ଶେଷ ହୋଇଛି। ବର୍ତ୍ତମାନ 14ତମ ସଂସ୍କରଣ ଚାଲିଛି। ତ ଫ୍ରେଣ୍ଡସ୍, ଆଇପିଏଲ୍ ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।